नमस्कार विद्यार्थीगण, आपण मानक हार्दिक भाव में स्वागत जनावी एस वि पी के स्टडी सेन्टर को। जदि आपण ओडिया पीजी नेट जेआरएफ एसएसबी ओपीएससी लेक्चरशिप एमफिल पीएचडी एवं अन्य राज्यस्तरीय एवं आंतर्जातीय स्तरीय परीक्षा पर प्रस्तुत होती है भिडियोटी को निश्चित भाव देखु। यही भिडियो आम बहुत गुड़े एमसीक्यू प्रश्न उत्तर आलोचना करवा। यार प्रथम भाग पूर्व अपलोड होती आपण मैंने देखी ना तो यही चैनल रो वीडियो सेक्शन को जाई आपण देखि परिबे। तो आम ए वीडियो रे आलोचना करबा ओडिसा संस्कृति और लोक साहित्य, लोक संस्कृति रो संज्ञा स्वरूप प्रकार भेद, लोक संस्कृति अध्ययन रो इतिहास, लोक अध्ययन रो पद्धति, ओडिसा रे लोक संस्कृति अध्ययन रो धारा संपर्क रे सविशेष भावे एमसीक्यू प्रश्न उत्तर आलोचना करबा। एहा ओडिसा राज्य मुक्त विश्वविद्यालय ओडिया स्नातकोत्तर चतुर्थ सेमिस्टर पाठ्यक्रम अंतर्गत एम ए ओडी 14 ब्लॉक 2 रे रहिछि। चलंतु वीडियो टिकु आरंभ करबा। पार्ट सेकंड पार्ट सेकंड प्रथम प्रश्न। स्वीडेन रो लोकतत्वविदगण पत्रावली माध्यम रे बहु लोक उपादान संग्रह करी केउठारे संग्रहित करथिले? यार ठीक उत्तर हेबो संग्रहालय अभिलेखगार मान करे। बनसीडो लोकविद्या संरचना रे व्यक्तिर परिकल्पना को केते भाग व्यक्त करिसेंति ओ ता कोन कोन? यार ठीक उत्तर हेबो दुई भाग, जथा सक्रिय ओ निष्क्रिय भाग। आइकोटाइप कहार परिकल्पना? यार ठीक उत्तर हेबो बनसीडो। केते मसीह प्यारिश ठारे लोकविद्यार प्रथम आंतर्जातीय कांग्रेस रो आयोजन होता? यार ठीक उत्तर 1900 मसीह। इटाली रे किए लोकविद्या संपर्क में पांडित्यपूर्ण आलोचना करते? यार ठीक उत्तर राफेल कुर्सु। लोकविद्या चर्चा क्षेत्र में किए सब महत्वपूर्ण भूमिका ग्रहण करथिबार जणा जाय? यार ठीक उत्तर फिनलैंड। आंटी आनले लोकविद्या चर्चा करी केउ पद्धति रो सूत्रपात करथिले? यार ठीक उत्तर ऐतिहासिक भौगोलिक। केउ गाथार अध्ययन माध्यम रे फिनलैंड रो प्राचीन इतिहास को द्योतित करा जायतिला? यार ठीक उत्तर कालबोल बेला गाथा। कहा द्वारा लोकविद्यार तुलनात्मक पद्धतिर विकास होता? यार ठीक उत्तर कार्ल क्रोन। कार्ल क्रोन क्यों कथा को ऐतिहासिक भौगोलिक पद्धतिर विश्लेषण कर धर्मकथा गुड़ी प्राचीन इतिहास झलक भाव में ग्रहण करते? यार ठीक उत्तर कार्ल बेला। कार्ल क्रोन को पद्धति को अनुसरण कर अन्वेषण कर विश्वर अन्य देशर लोके लोकविद्या चर्चा विकास लाभ कर पद्धति क्यों नाम नामित? यार ठीक उत्तर फिनिश पद्धति। किए मोटिव इंडेक्स रचना कर लोक कहानी चर्चार नूतन दृष्टिभंगी संपर्क में विश्ववासी को सचेतन कराइले? यार ठीक उत्तर आंटी आनले। लोकविद्यार व्यापक करने उद्देश्य फिनलैंड लोकविद्या संस्थान द्वारा कौन स्थापन कर? यार ठीक उत्तर फोगलर फेलो कम्युनिकेशन। 1960 मसीह यूरोप में विभिन्न भाषा लोकविद्यार सूची प्रकाश संगे संगे यही संस्थान में केतोटी प्रबंध प्रकाश पाई? यार ठीक उत्तर 180। केते शताब्दी में रूस लोकविद्या चर्चा एक प्रमुख भूमिका ग्रहण कर? यार ठीक उत्तर 20वीं शताब्दी। 20वीं शताब्दी क्यों दुईज रूसीय स्थानीय लोकविद्या संग्रह संगे संगे लोकगीत गायक व्यक्तित्व पर गुरुत्व प्रदान करते? यार ठीक उत्तर एएन बेसिलो फोक्सकीच एवं बीएफ मिलर। व्लादिमिर प्रोब एवं आई निकोफर लोकविद्यार क्यों दिग उपर गुरुत्व प्रदान करते? यार ठीक उत्तर संरचनात्मक दिग। रूस लोक विद्याविद क्यों कार्य उपर सर्वदा गुरुत्व देते? यार ठीक उत्तर क्षेत्रीय कार्य। केते शतक रूस जीवन परक आख्यान और संस्करण संग्रह प्रति प्रवणता प्रकाश पाला? यार ठीक उत्तर 20वीं शतक तृतीय दशक पर। क्यों एकाडेमी और क्यों संस्थान लोकविद्या सम्बन्धीय सम्मेलन आयोजन कर लोकप्रिय कराइबार प्रमुख भूमिका ग्रहण करते? यार ठीक उत्तर लेनिनग्राड विज्ञान एकाडेमी और रूस साहित्य संस्थान। क्यों क्यों सम्मेलन में सोभियत लोकविद्या और रूस लोकविद्यार इतिहास उपर पर्यालोचना होगा संगे संगे विभिन्न प्रश्न उपर आलोचना चक्र अनुषित होता? यार ठीक उत्तर 1953 एवं 1958 सम्मेलन। आमेरिकार लोकविद्या परिषद स्थापन पर क्यों मानक भूमिका गुरुत्वपूर्ण? यार ठीक उत्तर फ्रंच बोआस एवं जेम्स चाइल्ड। आमेरिका लोकविद्या परिषद क्यों मानकर लोकविद्या संग्रह प्रशंसनीय कार्य कर? यार ठीक उत्तर लोहित भारतीय तथा निग्रो मान। जर्नाल अफ आमेरिका फोकलोर पत्रिका केत मसीह प्रकाशित? यार ठीक उत्तर 1888। साधारण फोकलोर क्वार्टरली पत्रिका केत मसीह प्रकाशित? यार ठीक उत्तर 1937 मसीह। कैलिफोर्निया फोकलोर क्वार्टरली
ପତ୍ରିକା କେତେମ ସେର ପ୍ରକାଶିତ ହୋଇଥିଲା ଏହାର ଠିକ ଉତ୍ତର ମାନେ ସବୁ ଆଲିସ ନ୍ୟୁୟର୍ ଫୋକଲୋର କ୍ୱାର୍ଟରଲି ପତ୍ରିକା କେତେମ ସେର ପ୍ରକାଶିତ ହୋଇଥିଲା ଏହାର ଠିକ ଉତ୍ତର ହେବ 1945 ମସିହାରେ ୱେଷ୍ଟର୍ଣ୍ଣ ଫୋକଲୋର ପତ୍ରିକା କେତେ ମସିହାରେ ପ୍ରକାଶିତ ହୋଇଥିଲା ଏହାର ଠିକ ଉତ୍ତର ହେବ 1947 ନର୍ଥ ଇଷ୍ଟ ଫୋକଲୋର ପତ୍ରିକା କେତେ ମସିହାରେ ପ୍ରକାଶ ପାଇଥିଲା ଏହାର ଠିକ ଉତ୍ତର ହେବ 1958 ମସିହାରେ କେତେ ମସିହାରେ ଆମେରିକା ଲୋକବିଦ୍ୟା ପରିଷଦ ଦ୍ୱାରା ଲୋକତାତ୍ତ୍ୱିକ ଅଧ୍ୟୟନର ସାର ସମାଚାର ପ୍ରକାଶିତ ହେବାକୁ ଲାଗିଲା ଏହାର ଠିକ ଉତ୍ତର ହେବ 1963 ମସିହାରେ ଇଣ୍ଡିଆନା ବିଶ୍ୱବିଦ୍ୟାଳୟ କାଲିଫର୍ଣ୍ଣିଆ ବିଶ୍ୱବିଦ୍ୟାଳୟ ୱାଶିଂଟନ୍ ବିଶ୍ୱବିଦ୍ୟାଳୟ କଲମ୍ବିଆ ବିଶ୍ୱବିଦ୍ୟାଳୟରେ ଲୋକବିଦ୍ୟା ସମ୍ପର୍କିତ କେଉଁ ଉପାଧି ନିମିତ୍ତ ଶିକ୍ଷା ପ୍ରଦାନ କରାଗଲା ଏହାର ଠିକ ଉତ୍ତର ହେବ ସ୍ନାତକୋତ୍ତର ଓ PhD ଉପାଧି ଆମେରିକାର କେଉଁ ବିଶ୍ୱବିଦ୍ୟାଳୟ ଲୋକବିଦ୍ୟା କ୍ଷେତ୍ରରେ ବିଶେଷ ଉଲ୍ଲେଖଯୋଗ୍ୟ କାର୍ଯ୍ୟ ସଂସାଧନ କରିଛି ଏହାର ଠିକ ଉତ୍ତର ହେବ ଇଣ୍ଡିଆନା ବିଶ୍ୱବିଦ୍ୟାଳୟ ବିଶିଷ୍ଟ ଲୋକ ବିଦ୍ୟାବିତ୍ ଷ୍ଟିଭ୍ ଥମ୍ପସନ୍ କେଉଁ ବିଶ୍ୱବିଦ୍ୟାଳୟ ସହିତ ପ୍ରତ୍ୟକ୍ଷ ଭାବେ ସମ୍ପୃକ୍ତ ରହିଥିଲେ ଏହାର ଠିକ ଉତ୍ତର ହେବ ଇଣ୍ଡିଆନା ବିଶ୍ୱବିଦ୍ୟାଳୟ ଷ୍ଟିଭ୍ ଥମ୍ପସନ୍ଙ୍କ ନିର୍ଦ୍ଦେଶରେ ଇଣ୍ଡିଆନା ବିଶ୍ୱବିଦ୍ୟାଳୟରେ କ'ଣ ସ୍ଥାପିତ ହୋଇଥିଲା ଏହାର ଠିକ ଉତ୍ତର ହେବ ଲୋକବିଦ୍ୟା ସଂସ୍ଥାନ ଲୋକବିଦ୍ୟାର ବିଭିନ୍ନ ପ୍ରରୂପ ସଂଗ୍ରହରେ କେଉଁମାନଙ୍କ ନାମ ଉଲ୍ଲେଖଯୋଗ୍ୟ ଏହାର ଠିକ ଉତ୍ତର ହେବ ବେଞ୍ଜାମିନ୍ ବାଟକିନ୍ ଜନ୍ ଲାମେକସ୍ ଜନ୍ ଗ୍ରୀନୱେ ଆର୍ଚର୍ ଟେଲର କେଉଁ ବିଶ୍ଳେଷଣରେ ଉଲ୍ଲେଖନୀୟ କାର୍ଯ୍ୟ କରିଛନ୍ତି ଏହାର ଠିକ ଉତ୍ତର ହେବ ଲୋକୋକ୍ତି ଓ ପହେଲିକା ଆମେରିକାରେ ଲୋକବିଦ୍ୟା ଚର୍ଚ୍ଚା ଦ୍ୱାରା ପ୍ରଭାବିତ ହୋଇ କେଉଁ କେଉଁ ସ୍ଥାନରେ ଲୋକବିଦ୍ୟା ସଂଗ୍ରହ ପରିଚାଳନା ପାଇଁ ଆଗ୍ରହ ପ୍ରକାଶ ପାଇଲା ଏହାର ଠିକ ଉତ୍ତର ହେବ କାନାଡ଼ା ମେକ୍ସିକୋ ଦକ୍ଷିଣ ଆମେରିକାର ଚିଲି ବ୍ରାଜିଲ ଏବଂ ଭେନେଜୁଏଲା ଭାରତରେ କେଉଁମାନେ ଲୋକବିଦ୍ୟା ଚର୍ଚ୍ଚା ନିମିତ୍ତ ଭିତ୍ତିଭୂମି ପ୍ରସ୍ତୁତ କରିଥିଲେ ଏହାର ଠିକ ଉତ୍ତର ହେବ ମିଶନାରି ଏବଂ ଇଂରେଜ ପ୍ରଶାସନ ପାଶ୍ଚାତ୍ୟ ବିଦ୍ୱାନଗଣ ଭାରତରେ ଲୋକବିଦ୍ୟା ଅଧ୍ୟୟନ କରିବା ପୂର୍ବରୁ କେଉଁ କେଉଁ ଭାଷାରେ ରଚିତ ବହୁ ସୃଷ୍ଟିରେ ଲୋକ ସାହିତ୍ୟର ପ୍ରଚୁର ଉପାଦାନ ଭରି ରହିଥିଲା ଏହାର ଠିକ ଉତ୍ତର ହେବ ପ୍ରାଚୀନ ସଂସ୍କୃତ ପାଲି ପ୍ରାକୃତ ଓ ଅପଭ୍ରଂଶ ଭାରତରେ ଲୋକବିଦ୍ୟା ଅଧ୍ୟୟନର ଇତିହାସକୁ ମୁଖ୍ୟତଃ କେତେ ଭାବରେ ବିଭକ୍ତ କରାଯାଇପାରେ ଏହାର ଠିକ ଉତ୍ତର ହେବ ଦ୍ୱିଭାଗ ଯଥା 19ଶ ଶତାବ୍ଦୀ ଏବଂ 20ଶ ଶତାବ୍ଦୀ ଭାରତରେ ଲୋକବିଦ୍ୟା ଚର୍ଚ୍ଚାର ପ୍ରଥମ ମୂଳଦୁଆ କେଉଁମାନେ ସ୍ଥାପନ କରନ୍ତି ଏହାର ଠିକ ଉତ୍ତର ହେବ ମିଶନାରୀ କେଉଁ ଉଦ୍ଦେଶ୍ୟରେ ମିଶନାରୀମାନେ ଭାରତକୁ ଆଗମନ କରିଥିଲେ ଏହାର ଠିକ ଉତ୍ତର ହେବ ଧର୍ମ ପ୍ରଚାର ଇଂରେଜମାନେ କେଉଁ ମାଧ୍ୟମରେ ଭାରତୀୟ ଜନଜୀବନ ସହିତ ପରିଚିତ ହେବାକୁ ଚେଷ୍ଟା କରିଥିଲେ ଏହାର ଠିକ ଉତ୍ତର ହେବ ଗେଜେଟିୟର ତଥା ଆଞ୍ଚଳିକ ରୀତିନୀତି ସମ୍ପର୍କୀୟ ରଚନା ଓ ଲୋକଗୀତ ଓ ଲୋକକଥା ମାଧ୍ୟମରେ ବ୍ରିଟିଶ ସାମ୍ରାଜ୍ୟର ଆବଶ୍ୟକତା ପରିପୂରଣ ଶିକ୍ଷା ପ୍ରଦାନ ନିମିତ୍ତ ଲଣ୍ଡନରେ କ'ଣ ସ୍ଥାପିତ ହୋଇଥିଲା ଏହାର ଠିକ ଉତ୍ତର ହେବ ପ୍ରାଚ୍ୟ ବିଦ୍ୟା ସଂସ୍ଥାନ ସ୍କୁଲ ଅଫ୍ ଓରିଏଣ୍ଟାଲ ଷ୍ଟଡିଜ୍ କେତେ ମସିହାରେ ସାର୍ ୱିଲିୟମ୍ ଜୋନ୍ସ କଲିକତା ଠାରେ ଏସାଇଟିକ୍ ସୋସାଇଟି ଅଫ୍ ବେଙ୍ଗଲ ସ୍ଥାପନ କରିବା ଦ୍ୱାରା ବହୁ ୟୁରୋପୀୟ ଧ୍ୟାନ ପ୍ରାଚ୍ୟ ସାହିତ୍ୟ ପ୍ରତି ଆକୃଷ୍ଟ ହୋଇଥିଲା ଏହାର ଠିକ ଉତ୍ତର ହେବ 1784 କେଉଁ ସଂସ୍ଥା ଦ୍ୱାରା ୟୁରୋପ ଓ ଭାରତୀୟ ଲୋକ ସାହିତ୍ୟ ରୂପର ତୁଳନା କରାଯାଇ ତା'ର ମୂଳ ରୂପ ଅନୁସନ୍ଧାନ ନିମିତ୍ତ କେତେକ ପଦକ୍ଷେପ ଗ୍ରହଣ କରାଯାଇଥିଲା ଏହାର ଠିକ ଉତ୍ତର ହେବ ଏସିଆଟିକ୍ ସୋସାଇଟି ଅଫ୍ ବେଙ୍ଗଲ ବଙ୍ଗଳା ଓ ସଂସ୍କୃତ ଲୋକୋକ୍ତି କାହାର ସଂଗ୍ରହ ପାଦ୍ରୀ ୱିଲିୟମ୍ ମୋର୍ଟନ୍ ଏହା 1832 ମସିହାରେ ପ୍ରକାଶିତ ଉତ୍ତର ଭାରତର ଯାଥା ସଂସ୍କରଣ 1828 ମସିହାରେ ପ୍ରକାଶିତ କାହାର ସଂଗ୍ରହ ଏହାର ଠିକ ଉତ୍ତର ହେବ ପାଦ୍ରୀ ରୋନାଲ୍ଡ ହର୍ବର୍ ତୋତା ଇତିହାସ ସମ୍ବନ୍ଧୀୟ କାହାଣୀ 1840 ମସିହାରେ ପ୍ରକାଶିତ କାହାର ସଂଗ୍ରହ ଏହାର ଠିକ ଉତ୍ତର ୱିଲିୟମ୍ ଇଟ୍ସ ଇଣ୍ଡିଆନ୍ ଆଣ୍ଟିକ୍ୱାରୀ ପତ୍ରିକା କେତେ ମସିହାରେ ପ୍ରକାଶିତ ଏହାର ଠିକ ଉତ୍ତର ହେବ 1874 1886ରେ କେଉଁ ମୁଖପତ୍ର ପ୍ରକାଶ ଭାରତୀୟ ଲୋକବିଦ୍ୟା ସଂଗ୍ରହ ଓ ଆଲୋଚନାକୁ ତ୍ୱରାନ୍ୱିତ କଲା ଏହାର ଠିକ ଉତ୍ତର ହେବ ଆନ୍ଥ୍ରୋପୋଲୋଜିକାଲ ସୋସାଇଟି ବମ୍ବେ କେଉଁମାନେ ଭାରତୀୟ ପରମ୍ପରା ବିଶ୍ୱାସବୋଧ ସମ୍ପର୍କୀୟ କେତେକ ରଚନା ଓ ଲୋକ ସାହିତ୍ୟ ସଂଗ୍ରହ କରି ପ୍ରକାଶ କରିଥିଲେ ଏହାର ଠିକ ଉତ୍ତର ହେବ ଖ୍ରୀଷ୍ଟିଆନ ମିଶନାରୀଗଣ ଓଲ୍ଡ ଡେଗାନ୍ ଡେସ୍ 1868 ମସିହାରେ ପ୍ରକାଶିତ କାହାର ସଂଗ୍ରହ ଏହାର ଠିକ ଉତ୍ତର ହେବ ମାରି ଫେରେରେ ଦି ଫଲ୍କ ସଙ୍ଗ ଅଫ୍ ସାଉଦର୍ଣ୍ଣ ଇଣ୍ଡିଆ 1871 ମସିହାରେ ପ୍ରକାଶିତ ଏହା କାହାର ସଂଗ୍ରହ ଏହାର ଠିକ ଉତ୍ତର ହେବ ଚାର୍ଲସ ଇ ଗ୍ରୋଭର ହିନ୍ଦୁ ମେନର କଷ୍ଟମ୍ ଏଣ୍ଡ ସେରେମୋନିସ୍ 1897 ମସିହାରେ ପ୍ରକାଶିତ ଏହା କାହାର ସଂଗ୍ରହ ଏହାର ଠିକ ଉତ୍ତର ହେବ ଏଜେଜ୍ ଦୁବୋଇସ୍ ଡିକ୍ସନାରୀ ଅଫ୍ କାଶ୍ମୀରୀ ପ୍ରୋଭର୍ବ ଆଣ୍ଡ ସେଇଂ ଏକ୍ସପ୍ଲେନ୍ ଆଣ୍ଡ ଇଲୁଷ୍ଟ୍ରେଟ୍ ଫ୍ରମ୍ ଦି ରିଚ୍ ଆଣ୍ଡ ଇଣ୍ଟରେଷ୍ଟିଂ ଫୋକଲୋର୍ ଅଫ୍ ଦି ଭେଲି ଏହା 1885 ମସିହାରେ ପ୍ରକାଶିତ ଏହା କାହାର ସଂଗ୍ରହ ଏହାର ଠିକ ଉତ୍ତର ହେବ ଜେ ହଣ୍ଟନ୍ କୁନେଲ୍ ନୋଲେଜ୍ ହାତିମ୍ ଷ୍ଟେଲ୍ସ 1973 ମସିହାରେ ପ୍ରକାଶିତ କାହାର ସଂଗ୍ରହ ଏହାର ଠିକ ଉତ୍ତର ହେବ ଓରାଲ୍ ଷ୍ଟେନ୍ ଏ ଡିକ୍ସନାରୀ ଅଫ୍ ତାମିଲ ପ୍ରୋଭର୍ବ 1894 ମସିହାରେ ପ୍ରକାଶିତ କାହାର ସଂଗ୍ରହ ଏହାର ଠିକ ଉତ୍ତର ହେବ ଜନ୍ ଲାଜାରୁସ୍ କାହା ଦ୍ୱାରା ପ୍ରଭାବିତ ହୋଇ କାର୍ଯ୍ୟରତ ମିଶନାରୀ ଓ ଇଂରେଜ ପ୍ରଶାସକ କ'ଣ ଲୋକବିଦ୍ୟାର ସଂଗ୍ରହ କ୍ଷେତ୍ରରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲେ ଏହାର ଠିକ ଉତ୍ତର ହେବ ଇଂଲଣ୍ଡର ଫୋକଲୋର ସୋସାଇଟି କାହାର ସିଦ୍ଧାନ୍ତ ଭାରତୀୟ ଲୋକବିଦ୍ୟା ଚର୍ଚ୍ଚାକୁ ନୂତନ ଦିଗନ୍ତ ପ୍ରଦାନ କରିଥିଲା ଏହାର ଠିକ ଉତ୍ତର ହେବ ଏଡୱାର୍ଡ ଟେଲର
ଆଣ୍ଡ୍ରୁ ଲିୟାଙ୍ଗ ଏବଂ ସିଡ଼ନୀ। ଭାରତୀୟ ଲୋକ ବିଦ୍ୟାର ସମସ୍ତ ପକ୍ଷ ସଂଗ୍ରହ କରିବାରେ କିଏ ପ୍ରଥମେ ମନୋନିବେଶ କରିଥିଲେ? ଏହାର ଠିକ ଉତ୍ତର ହେବ ଜେମ୍ସ ଡଟ୍। ରାଜସ୍ଥାନର ବୀରତ୍ୱପୂର୍ଣ୍ଣ ଇତିହାସ, ଲୋକ ବିଷୟ, ରୀତିନୀତି, ବେଶଭୂଷା, ଖାଦ୍ୟପେୟ ଆଦିର ବ୍ୟାପକ ବିବରଣୀକୁ ଆଧାର କରି କ'ଣ ରଚନା କରିଥିଲେ? ଏହାର ଠିକ ଉତ୍ତର ହେବ ଆନାଲ୍ସ ଆଣ୍ଡ ଆଣ୍ଟିକ୍ୱିଟିସ୍ ଅଫ୍ ରାଜସ୍ଥାନ। ଏହା 1829 ମସିହାରେ ପ୍ରକାଶିତ। ଜେମ୍ସ ଲୋଙ୍ଗ୍ କେଉଁ ଉଦ୍ଦେଶ୍ୟରେ ଭାରତକୁ ଆସିଥିଲେ? ଏହାର ଠିକ ଉତ୍ତର ହେବ ଧର୍ମ ପ୍ରଚାର। ଜେମ୍ସ ଲୋଙ୍ଗ୍ କେତେ ମସିହାରେ ବଙ୍ଗଳାରେ ପ୍ରଚଳିତ ଲେଖକୀ ସଂଗ୍ରହ କରି ପ୍ରବାଦମାଳା ଶେଷ କରି ତାହା ପ୍ରକାଶ କରିଥିଲେ? ଏହାର ଠିକ ଉତ୍ତର ହେବ 1868। ଜେମ୍ସ ଲୋଙ୍ଗ୍ ନାରୀ ସମାଜରେ ପ୍ରଚଳିତ ପ୍ରାୟ 3000 ଲୋକୋକ୍ତି ସଂଗ୍ରହ କରି ବର୍ଣ୍ଣାନୁକ୍ରମେ କେତେ ମସିହାରେ ପ୍ରକାଶ କରିଥିଲେ? ଏହାର ଠିକ ଉତ୍ତର ହେବ 1872। କେତେ ମସିହାରେ ଜେମ୍ସ ଇଷ୍ଟର୍ଣ୍ଣ ପ୍ରୋଭାର୍ବ ଆଣ୍ଡ ଏମ୍ବ୍ଲେମ୍ସ ପୁସ୍ତକ ପ୍ରକାଶ କରିଥିଲେ? ଏହାର ଠିକ ଉତ୍ତରଟି ହେବ 1881 ମସିହାରେ। ୱିଲସନ୍ ହଣ୍ଟର ଭାରତରେ କାର୍ଯ୍ୟ କରୁଥିବା ସମୟରେ କେତେ ମସିହାରେ ଆନାଲ୍ସ ଅଫ୍ ରୁରାଲ୍ ବେଙ୍ଗଲ ଗ୍ରନ୍ଥ ପ୍ରକାଶ କରିଥିଲେ? ଏହାର ଠିକ ଉତ୍ତର ହେବ 1868 ମସିହାରେ। ଆନାଲ୍ସ ଅଫ୍ ରୁରାଲ୍ ବେଙ୍ଗଲ ଗ୍ରନ୍ଥରେ କେଉଁ ଜାତିର ଜୀବନଚର୍ଯ୍ୟା ଓ ଲୋକ ଗାଥାମାନ ସ୍ଥାନ ପାଇଥିଲା? ଏହାର ଠିକ ଉତ୍ତର ହେବ ସାନ୍ତାଳ ଜାତି। ସାନ୍ତାଳ ଜାତି ସମ୍ପର୍କରେ ଯେଉଁମାନେ ଉଲ୍ଲେଖଯୋଗ୍ୟ କାର୍ଯ୍ୟ କରିଥିଲେ ସେମାନଙ୍କ ନାମ କ'ଣ? ଏହାର ଠିକ ଉତ୍ତର ହେବ ଥମ୍ପସନ୍ ହର୍ବର୍ଟ ଲେୱିନ୍। ଥମ୍ପସନ୍ ଚଟଗାଁରେ ବସବାସ କରୁଥିବା ଚକମା, ଲୁସାଇ, କୁକି ଆଦି ଜନଜାତିର ଜୀବନଧାରା ବିଭିନ୍ନ ପରିକଥାର ସଂଗ୍ରହ କରି କେତେ ମସିହାରେ ଦି ୱିଲ୍ଡ ରେସ୍ ଅଫ୍ ସାଉଥ୍ ଇଷ୍ଟର୍ଣ୍ଣ ଇଣ୍ଡିଆ ଶିରୋନାମାରେ ପ୍ରକାଶ କରିଥିଲେ? ଏହାର ଠିକ ଉତ୍ତର ହେବ 1870। ଥମ୍ପସନ୍ କେତେ ମସିହାରେ କୁକି ଭାଷାରେ ବ୍ୟାକରଣ ରଚନା ସମୟରେ ଚଟଗାଁରେ ପ୍ରଚଳିତ କେତେକ ଲୋକୋକ୍ତି ସଂଗ୍ରହ କରି ମୂଳ ଲୋକ ସହିତ ତା'ର ଇଂରାଜୀ ଅନୁବାଦ ପ୍ରଦାନ କରିଥିଲେ? ଏହାର ଠିକ ଉତ୍ତର ହେବ 1873। ଜେନେରାଲ ଏବର୍ଟ ପଞ୍ଜାବର ଲୋକ କଥା ଓ ଲୋକଗୀତ ସଂଗ୍ରହ କରି କେତେ ମସିହାରେ ପ୍ରକାଶ କରିଥିଲେ? ଏହାର ଠିକ ଉତ୍ତର ହେବ 1854। କେତେ ମସିହାରେ ଡାଲଟନ୍ ଡିସ୍କ୍ରିପ୍ଟିଭ୍ ଏଥୋଲୋଜି ଅଫ୍ ବେଙ୍ଗଲ ପ୍ରକାଶ କରିଥିଲେ? ଏହାର ଠିକ ଉତ୍ତର ହେବ 1872। ଡିସ୍କ୍ରିପ୍ଟିଭ୍ ଏଥୋଲୋଜି ଅଫ୍ ବେଙ୍ଗଲରେ କେଉଁ ଭାଷା ଉପରେ ଗୁରୁତ୍ୱ ପ୍ରଦାନ କରାଯାଇଛି? ଏହାର ଠିକ ଉତ୍ତର ହେବ ଗ୍ରାମୀଣ ଭାଷା। କେତେ ମସିହାରେ ଏଫ୍ଟି କୋଲ୍ ଦି ରାଜମହଲ ହିଲ୍ ମେଡ୍ ସଙ୍ଗସ୍ ରଚନା କରିଥିଲେ? ଏହାର ଠିକ ଉତ୍ତର ହେବ 1876 ମସିହାରେ। ବଙ୍ଗଳାର ଲୋକକଥା ସଂଗ୍ରହ କରି ଜିଏସ୍ ଡେମାଣ୍ଡ କ'ଣ ପ୍ରକାଶ କରିଥିଲେ? ଏହାର ଠିକ ଉତ୍ତର ହେବ ବେଙ୍ଗଲ ଫୋକଲୋର ଫ୍ରମ୍ ଦିନାଜପୁର। ଆର୍ସି ଟେମ୍ପଲ କେତେ ମସିହାରେ ପଞ୍ଜାବର ବୀରଗାଥା ସଂଗ୍ରହ କରି ଦି ଲେଜେଣ୍ଡସ୍ ଅଫ୍ ଦି ପଞ୍ଜାବ ନାମରେ ପ୍ରକାଶ କରିଥିଲେ? ଏହାର ଠିକ ଉତ୍ତର ହେବ 1884। କାହାର ମିଳିତ ଉଦ୍ୟମରେ ପଞ୍ଜାବର ବହୁ ଶିଶୁ କଥା ପ୍ରକାଶ ପାଇଥିଲା? ଏହାର ଠିକ ଉତ୍ତର ହେବ ଶ୍ରୀମରୀ ଫ୍ଲୋରା ଏବଂ ଟେମ୍ପଲ। ପଞ୍ଜାବର ଶିଶୁ କଥା ଗୁଡ଼ିକ ପରବର୍ତ୍ତୀ ସମୟରେ କେଉଁ ଶୀର୍ଷକରେ ପ୍ରକାଶ ପାଇଥିଲା? ଏହାର ଠିକ ଉତ୍ତର ହେବ ଟେଲ୍ସ ଅଫ୍ ପଞ୍ଜାବ ଟୁଲ୍ସ ଟୋଲ୍ଡ ବାଇ ଦି ପିପୁଲ। କେତେ ମସିହାରେ ଇଜେ ରବିନସନ୍ଙ୍କ ଟେଲ୍ସ ଅଫ୍ ପୋଏମ୍ସ ଅଫ୍ ସାଉଥ୍ ଇଣ୍ଡିଆ ପ୍ରକାଶ ପାଇଥିଲା? ଏହାର ଠିକ ଉତ୍ତର ହେବ 1885। ଲୋକ ସାହିତ୍ୟ ସଂଗ୍ରହ ଓ ଗବେଷଣା କ୍ଷେତ୍ରରେ କାହାର ନାମ ସର୍ବାଧିକ ଉଲ୍ଲେଖଯୋଗ୍ୟ? ଏହାର ଠିକ ଉତ୍ତର ହେବ ଜର୍ଜ ଗ୍ରିୟର୍ସନ୍। ଜର୍ଜ ଗ୍ରିୟର୍ସନ୍ କେଉଁଥିପାଇଁ ବିଶ୍ୱ ପ୍ରସିଦ୍ଧ? ଏହାର ଠିକ ଉତ୍ତର ହେବ ଲିଙ୍ଗୁଇଷ୍ଟିକ୍ ସର୍ଭେ ଅଫ୍ ଇଣ୍ଡିଆ ଗ୍ରନ୍ଥ ପାଇଁ। କେତେ ମସିହାରେ ସୋମ ବିହାର ଫୋକ୍ ସଙ୍ଗ୍ ଗ୍ରନ୍ଥ ପ୍ରକାଶିତ? ଏହାର ଠିକ ଉତ୍ତର ହେବ 1884 ମସିହାରେ। କେତେ ମସିହାରେ ସୋମ ଭୋଜପୁରୀ ଫୋକ୍ ସଙ୍ଗ୍ ପ୍ରକାଶିତ? ଏହାର ଠିକ ଉତ୍ତର ହେବ 1886 ମସିହାରେ। କେତେ ମସିହାରେ ଦି ସଙ୍ଗ୍ ଅଫ୍ ଦି ଆଲହାଜ ମ୍ୟାରେଜ୍ ବିହାର ପେସେଣ୍ଟ ଲାଇଫ୍ ଗ୍ରନ୍ଥ ପ୍ରକାଶ ପାଇଥିଲା? ଏହାର ଠିକ ଉତ୍ତର 1885। ଭାରତୀୟ ଲୋକ ବିଦ୍ୟା ଚର୍ଚ୍ଚା କ୍ଷେତ୍ରରେ କାହାର ନାମ ବିଶେଷ ଭାବରେ ପ୍ରଣିଧାନ ଯୋଗ୍ୟ? ଏହାର ଠିକ ଉତ୍ତର ହେବ ୱିଲିୟମ୍ କ୍ରୁକ୍। ୱିଲିୟମ୍ କ୍ରୁକ୍ ବହୁ ବର୍ଷ ଧରି କେଉଁ ପତ୍ରିକା ପ୍ରକାଶ କରିଥିଲେ? ଏହାର ଠିକ ଉତ୍ତର ହେବ ନର୍ଥ ଇଣ୍ଡିଆ ନୋଟ୍ସ ଆଣ୍ଡ କ୍ୱେରିଜ୍। ୱିଲିୟମ୍ କ୍ରୁକ୍ କେତେ ମସିହାରେ ଦି ପପୁଲାର ରିଲିଜିୟମ୍ ଆଣ୍ଡ ଫୋକ୍ଲୋର୍ ଅଫ୍ ନର୍ଥନ୍ ଇଣ୍ଡିଆ ଶିରୋନାମାରେ ଗୋଟିଏ ପୁସ୍ତକ ଦୁଇ ଭାଗରେ ପ୍ରକାଶ କରିଥିଲେ? ଏହାର ଠିକ ଉତ୍ତର ହେବ 1893। ଗ୍ରାମ୍ୟ ଜୀବନର ବିବରଣୀକୁ ଆଧାର କରି କ୍ରୁକ୍ କେଉଁ ଗ୍ରନ୍ଥ ରଚନା କରିଥିଲେ? ଏହାର ଠିକ ଉତ୍ତର ହେବ ଫ୍ୟାକ୍ଟସ୍ ଆଣ୍ଡ ଟିପ୍ସ ଅଫ୍ ନର୍ଥ ୱେଷ୍ଟ ପ୍ରୋଭାଇନ୍ସ ଗ୍ରନ୍ଥ। କେତେ ମସିହାରେ ଜେ ଡି ଆଣ୍ଡରସନ୍ ସିଲେକ୍ସନ୍ ଅଫ୍ ଦି କାନ୍ଥାରୀ ଫୋକ୍ ଟେଲ୍ସ ଆଣ୍ଡ ରାଇମ୍ସ ପ୍ରକାଶ କରିଥିଲେ? ଏହାର ଠିକ ଉତ୍ତର ହେବ 1895 ମସିହାରେ। କେତେ ମସିହାରେ ଗୋଆର ଲୋକଗୀତ ସଂଗ୍ରହ କରି ଆର୍ ଏମ୍ ଲାଫେନ୍ ସମ୍ ସଙ୍ଗସ୍ ଅଫ୍ ଦି ପର୍ତ୍ତୁଗୀଜ୍ ଇଣ୍ଡିଆନ୍ସ ଶିରୋନାମାରେ ପ୍ରକାଶ କରିଥିଲେ? ଏହାର ଠିକ ଉତ୍ତର ହେବ 1849 ମସିହାରେ। ଇଂରେଜ ମିଶନାରୀ ଓ ପ୍ରଶାସକଙ୍କ ଦ୍ୱାରା ପ୍ରଭାବିତ ହୋଇ କେଉଁ ଭାରତୀୟ ବିଦ୍ୱାନଗଣ ଲୋକବିଦ୍ୟା ଚର୍ଚ୍ଚା ଉପରେ ମନୋନିବେଶ କରିଥିଲେ? ଏହାର ଠିକ ଉତ୍ତର ହେବ ଗୁରୁ ସଦୟ ଦତ୍ତ, ରବୀନ୍ଦ୍ରନାଥ ଟାଗୋର, ଲାଲ ବିହାରୀ ଦେ, ନଟେଶ ଶାସ୍ତ୍ରୀ, ଯୋଗେନ୍ଦ୍ରନାଥ ସରକାର, ଗଙ୍ଗାଦତ୍ତ, ଦିନେଶ ଚନ୍ଦ୍ର ସେନ। ଭାରତୀୟ ବିଦ୍ୱାନମାନଙ୍କର ମୁଖ୍ୟ ଲକ୍ଷ୍ୟ କ'ଣ ଥିଲା? ଏହାର ଠିକ ଉତ୍ତର ହେବ ଭାରତୀୟ ସଂସ୍କୃତିର ମୂଳ ସ୍ୱରୂପ
ଓ ଐକ୍ୟ ଅନୁସନ୍ଧାନ କରିବା। ଗୁରୁଦତ୍ତ କେତେ ମସିହାରେ ଏନସିଆନ୍ ବାଲାଡ୍ସ ଆଣ୍ଡ ଲେଜେଣ୍ଡସ୍ ଅଫ୍ ହିନ୍ଦୁସ୍ତାନ ପ୍ରକାଶ କରିଥିଲେ? ଏହାର ଠିକ ରହିବ 1882 ମସିହାରେ। ଏନସିଆନ୍ ବାଲାଡ୍ସ ଆଣ୍ଡ ଲେଜେଣ୍ଡସ୍ ଅଫ୍ ହିନ୍ଦୁସ୍ତାନ ଗ୍ରନ୍ଥ କାହା ଉପରେ ଆଧାରିତ ଥିଲା? ଏହାର ଠିକ ରହିବ ହିନ୍ଦୁ ଧର୍ମ ଗାଥା ଏବଂ କଥା ଗୀତ ଏବଂ ଆଚରଣ। ଲାଲ ବିହାରୀ ଦେବ ବଙ୍ଗଳାର କୃଷକ ଜୀବନ ଉପରେ କେତେ ମସିହାରେ ଗୋବିନ୍ଦ ସାମନ୍ତ ଅର୍ ଦି ହିଷ୍ଟ୍ରି ଅଫ୍ ଏ ବେଙ୍ଗଲ ପେସେଣ୍ଟ ରଚନା କରିଥିଲେ? ଏହାର ଠିକ ଉତ୍ତର ହେବ 1872 ମସିହାରେ। ଗୋବିନ୍ଦ ସାମନ୍ତ ଅର୍ ଦି ହିଷ୍ଟ୍ରି ଅଫ୍ ଏ ବେଙ୍ଗଲ ପେସେଣ୍ଟ କେତେ ମସିହାରେ ପ୍ରକାଶିତ ହୋଇଥିଲା? ଏହାର ଠିକ ଉତ୍ତର ହେବ 1874 ମସିହାରେ। 1878 ମସିହାରେ ଗୋବିନ୍ଦ ସାମନ୍ତ ଅଫ୍ ହିଷ୍ଟ୍ରି ଅଫ୍ ଏ ବେଙ୍ଗଲ ପ୍ରେଜେଣ୍ଟ ନାମରେ ପରିବର୍ତ୍ତନ କରି କେଉଁ ନାମ ରଖାଗଲା? ଏହାର ଠିକ ଉତ୍ତର ହେବ ବେଙ୍ଗଲ ପେସେଣ୍ଟ ଲାଇଫ। ଲାଲ ବିହାରୀ ଦେଙ୍କ ଫୁଲ୍ ଟେଷ୍ଟ ଅଫ୍ ବେଙ୍ଗଲ ପୁସ୍ତକ କେବେ ପ୍ରକାଶ ପାଇଥିଲା? ଏହାର ଠିକ ରହିବ 1883 ମସିହାରେ। ନଟେଶ ଶାସ୍ତ୍ରୀ ଦକ୍ଷିଣ ଭାରତର ବହୁ ଲୋକ ଉପାଦାନ ସଂଗ୍ରହ କରି କେତେ ମସିହାରେ ଫୋକ୍ଲୋର୍ ଅଫ୍ ସାଉଥ୍ ଇଣ୍ଡିଆ ଗ୍ରନ୍ଥ ପ୍ରକାଶ କରିଥିଲେ? ଏହାର ଠିକ ରହିବ 1884 ମସିହା। ଯୋଗେନ୍ଦ୍ରନାଥ ସରକାର କେତେ ମସିହାରେ ଖୁକୁ କବିର ଛାଡ଼ା ନାମରେ ଏକ ସୁନ୍ଦର ଗୀତ ସଂଗ୍ରହ କରିଥିଲେ? ଏହାର ଠିକ ରହିବ 1889 ମସିହାରେ। ଯୋଗେନ୍ଦ୍ରନାଥ ସରକାର କେତେ ମସିହାରେ ହାସି ଖୁସି ନାମରେ ଏକ ଶିଶୁ ଗୀତର ସୁନ୍ଦର ସଂଗ୍ରହ କରିଥିଲେ? ଏହାର ଠିକ ରହିବ 1897 ମସିହାରେ। କେତେ ମସିହାରେ ଯୋଗେନ୍ଦ୍ର ହାସି ଖୁସି ନାମରେ ଦୁଇ ଭାଗରେ ଶିଶୁ ସାହିତ୍ୟ ପ୍ରକାଶ କରିଥିଲେ? ଏହାର ଠିକ ରହିବ 1897। ଗଙ୍ଗଦତ୍ତ କେତେ ମସିହାରେ ପ୍ରୋଭର୍ବସ୍ ଆଣ୍ଡ ଫୋକ୍ଲୋର୍ ଅଫ୍ କୁମାଉଁ ଆଣ୍ଡ ଗଡ଼ୱାଲ ଶୀର୍ଷକରେ ଏକ ସଂଗ୍ରହ ପ୍ରକାଶ କରିଥିଲେ? ଏହାର ଠିକ ରହିବ 1892। ଡକ୍ଟର ଗିୟର୍ସନ୍ କେତେ ମସିହାରେ ଭାରତୀୟ ଲୋକ ବିଦ୍ୟା ଚର୍ଚ୍ଚା ଆରମ୍ଭ କରିଥିଲେ? ଏହାର ଠିକ ରହିବ 19 ଶତକର ଦ୍ୱିତୀୟାର୍ଦ୍ଧରେ। ଗିୟର୍ସନ୍ ବଙ୍ଗଳାର ରୟାଲ ଏସିଆଟିକ୍ ସୋସାଇଟି ପତ୍ରିକାର କେଉଁ ଶୀର୍ଷକରେ ମାନିକଚନ୍ଦଙ୍କ କଥା ଗୀତ ପ୍ରକାଶ କରିଥିଲେ? ଏହାର ଠିକ ରହିବ ଦି ସଙ୍ଗ ଅଫ୍ ମାନିକଚନ୍ଦ। ଗିୟର୍ସନ୍ ବିହାର ପ୍ରଚଳିତ କାହାର ଲୋକଗାଥା ସଂଗ୍ରହ କରି ପ୍ରକାଶ କରିଥିଲେ? ଏହାର ଠିକ ରହିବ ବିଜୟ ମଲ୍ଲ। ଗିୟର୍ସନ୍ଙ୍କ ସର୍ବଶ୍ରେଷ୍ଠ କୃତି ଦି ଲିଙ୍ଗୁଇଷ୍ଟିକ୍ ସର୍ଭେ ଅଫ୍ ଇଣ୍ଡିଆ କେତେ ମସିହାରେ ମଧ୍ୟରେ ପ୍ରକାଶ ପାଇଥିଲା? ଏହାର ଠିକ ରହିବ 1903-7। କେତେ ମସିହାରେ ଗିୟର୍ସନ୍ ବୁନ୍ଦେଲଖଣ୍ଡର ଆହ୍ଲାଙ୍କ ଐତିହାସିକତା ଉପରେ ଦି ଲ୍ୟାପ୍ ଅଫ୍ ଆହ୍ଲା ରଚନା କରିଥିଲେ? ଏହାର ଠିକ ରହିବ 1923। ଉତ୍ତର ଭାରତର ଲୋକବିଦ୍ୟା ସଂଗ୍ରହ ଓ ପ୍ରଚାର କରିବାର କିଏ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ? ଏହାର ଠିକ ରହିବ ଗିରିଶନ୍। କେତେ ମସିହାରେ ଇଆମ୍ ଗର୍ଡ଼ନ୍ ଇଣ୍ଡିଆ ଫୁଲ୍ ଟେଷ୍ଟ ଗ୍ରନ୍ଥ ଭାରତରେ ପ୍ରଚଳିତ କେତେକ ଲୋକ କଥାକୁ ସଂଗ୍ରହ କରିଥିଲେ? ଏହାର ଠିକ ରହିବ 1908। ସିସିଲ୍ ହେନେରି ବୋମ୍ପାସ୍ କେତେ ମସିହାରେ ଫୋକ୍ଲୋର୍ ଅଫ୍ ଦି ସାନ୍ତାଲ ପରଗଣସ୍ ନାମରେ ଏକ ଗ୍ରନ୍ଥ ପ୍ରକାଶ କରିଥିଲେ ଯେଉଁଥିରେ ପ୍ରାୟ 158 କାହାଣୀ ଟିପ୍ପଣୀ ସହିତ ପ୍ରଦାନ କରାଯାଇଥିଲା? ଏହାର ଠିକ ରହିବ 1909 ମସିହା। କେତେ ମସିହାରେ ସ୍ୱିଟନ୍ ରୋମାଣ୍ଟିକ୍ ଷ୍ଟାଇଲ୍ ଅଫ୍ ଫ୍ରମ୍ ଦି ପଞ୍ଜାବ ଶୀର୍ଷକରେ କେତେକ ମନୋରଞ୍ଜକ କାହାଣୀ ସଂଗ୍ରହ କରି ପ୍ରକାଶ କରିଥିଲେ? ଏହାର ଠିକ ରହିବ 1908। ୱିଲିୟମ୍ ମେକୁଲାଞ୍ଚ କେତେ ମସିହାରେ ବେଙ୍ଗଲ ହାଉସ୍ ହୋଲ୍ ଟେଲ୍ସ ପ୍ରକାଶ କରିଥିଲେ? ଏହାର ଠିକ ରହିବ 1912। ଡୋନାଲ୍ଡ ମ୍ୟାକ୍ଜି କେତେ ମସିହାରେ ଇଣ୍ଡିଆନ୍ ମିଥ୍ ଅଫ୍ ଲେଜେଣ୍ଡ ନାମରେ ଏକ ଗ୍ରନ୍ଥ ପ୍ରକାଶ କରିଥିଲେ? ଏହାର ଠିକ ରହିବ 1913। କେତେ ମସିହାରେ ମାର୍ଗାରେଟ୍ ନୋବେଲ୍ଙ୍କ ମିଥ୍ ଅଫ୍ ଦି ହିନ୍ଦୁସ୍ ଆଣ୍ଡ ଦି ବୁଦ୍ଧିଷ୍ଟ ସଂଗ୍ରହ ପ୍ରକାଶ ପାଇଥିଲା? ଏହାର ଠିକ ରହିବ 1913। ଲୋକବିଦ୍ୟା ସଂଗ୍ରହ ଆଲୋଚନା କ୍ଷେତ୍ରରେ କାହାର ନାମ ବିଶେଷ ଭାବରେ ଉଲ୍ଲେଖଯୋଗ୍ୟ? ଏହାର ଠିକ ରହିବ ଡକ୍ଟର ଭରିଆର୍ ଏଲୱିନ୍। ଭରିଆର୍ ଏଲୱିନ୍ କେତେ ମସିହାରୁ କେତେ ମସିହା ମଧ୍ୟରେ 15 ପୁସ୍ତକ ରଚନା କରିଛନ୍ତି? ଏହାର ଠିକ ରହିବ 1935 1958। ଏଲୱିନ୍ଙ୍କ ସଙ୍ଗ୍ ଅଫ୍ ଦି ଫରେଷ୍ଟ କେତେ ମସିହାରେ ପ୍ରକାଶିତ? ଏହାର ଠିକ ରହିବ 1935। ଏଲୱିନ୍ଙ୍କ ଫୋକ୍ ଟେଲ୍ସ ଅଫ୍ ମହାକୋଶଲ ପୁସ୍ତକ କେତେ ମସିହାରେ ପ୍ରକାଶିତ? ଏହାର ଠିକ ରହିବ 1944। ଏଲୱିନ୍ଙ୍କ ଫୋକ୍ ସଙ୍ଗ୍ ଅଫ୍ ଛତିଶଗଡ଼ ପୁସ୍ତକ କେତେ ମସିହାରେ ପ୍ରକାଶ ପାଇଥିଲା? ଏହାର ଠିକ ରହିବ 1946। ଏଲୱିନ୍ଙ୍କ ଦି ଟ୍ରିବାଲ୍ ଆର୍ଟ ଅଫ୍ ମିଡିଲ୍ ଇଣ୍ଡିଆ ପୁସ୍ତକ କେତେ ମସିହାରେ ପ୍ରକାଶିତ ହୋଇଥିଲା? ଏହାର ଠିକ ରହିବ 1951 ମସିହାରେ। ଏଲୱିନ୍ଙ୍କ ଦି ମିଥ୍ ଅଫ୍ ମିଡିଲ୍ ଇଣ୍ଡିଆ ପୁସ୍ତକ କେତେ ମସିହାରେ ପ୍ରକାଶିତ? ଏହାର ଠିକ ରହିବ 1949। ଏଲୱିନ୍ଙ୍କ ବୋଣ୍ଡୋ ହାଇଡ୍ ଲ୍ୟାଣ୍ଡର ପୁସ୍ତକ କେତେ ମସିହାରେ ପ୍ରକାଶିତ? ଏହାର ଠିକ ରହିବ 1950 ମସିହାରେ। ଲୋକବିଦ୍ୟା ଚର୍ଚ୍ଚା କ୍ଷେତ୍ରରେ କେଉଁମାନେ ବିଶେଷ ଭାବରେ ଉଲ୍ଲେଖଯୋଗ୍ୟ? ଏହାର ଠିକ ରହିବ ବଙ୍ଗଳାରେ ଦିନେଶ ଚନ୍ଦ୍ର ସେନ, ବିହାରରେ ଶରତ ଚନ୍ଦ୍ର ଦାସ, ଗୁଜରାଟରେ ମେଘାନୀ, ପଞ୍ଜାବରେ ଦେବେନ୍ଦ୍ର ସତ୍ୟାର୍ଥୀ, ହିନ୍ଦୀ ପ୍ରଦେଶର ରାମ ନରେଶ ତ୍ରିପାଠୀଙ୍କ ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ।